हेलो फ्रेंड नमस्कार गुड इवनिंग चलत देख नवा आज सन्ध्या बेलर सबकि गुरुत्वपूर्ण लाटेस्ट न्यूज अपडेट सर्वप्रथमें जानवे प्रथम रु द्वादश श्रेणीर छात्र छात्री तीस प्रतिशत कमिला सिलेबस सहित दुई नंबर अपडेट्रे एयरटेल ग्राहक को बहुत बड़ झटका लगे आग को 1 GB डाटा को 100 टंका दबाकु पड़ब ता सहित तीन नंबर अपडेट्रे ओडिशा रु आज केते जण कोरोना आक्रांत व्यक्ति चिन्हट होती आपण जिलूर केते जण चिन्हट हेले ओडिशा रे कोरोना मृत्यु संख्या केते रे पहुंचला ता सहित चार नंबर अपडेट्रे देखिपारे कारण महामारी कोरोना बेले चीन को भारत देला बहुत बड़ झटका ता सहित लास्ट नंबर अपडेट्रे देखिपारे समस्त कृषक प्रवासी श्रमिक महिला गोष्ठी वर्तमान सुधा SHC ग्रुप मान को 2,50,000 टंका पर्यंत ऋण मिलिबो सेथिपाई आपण को अनुरोध वीडियो टी शेष जाए निश्चय देखंतु आपण को भल पाइबा दियंतु वीडियो को लाइक करूँ तले थिबा लाल कलर बटन टी टच कर सब्सक्राइब कर पाखे बेल बटन टी टच कर ऑल नोटिफिकेशन ओके कर रखे जहाद्वारा संध्या बेलर गुरुत्वपूर्ण खबर सबुबले पाइपर आजर प्रथम खबर प्रथम रु द्वादश श्रेणीर छात्र छात्री 30% सिलेबस कमिला सूचना अनुसार कोरोना संक्रमण जोगु राज्य रे शिक्षादान प्रभावित होई स्कूल कॉलेज शिक्षानुष्ठान बंद रही केबे स्कूल कॉलेज खोलिबो से नै सरकार स्पष्ट करि पानहेंती तेबे पिलांको मुंडरु पाठपढ़ा ब्रोझ ह्रास करिबा पई सरकार 30% पाठ्यक्रम सिलेबस को ह्रास करिसेंती प्रथमरु द्वादश श्रेणी पर्यंत दशम श्रेणी पर्यंत 30% सिलेबस ह्रास करा जायछि बोली विद्यालय गणशिक्षा मंत्री समीर रंजन दास सूचना देइछन्ति। आजर परवर्ती खबर स्वामी संपत्ति उपरे प्रथम स्त्री रहिबो अधिकार द्वितीय स्त्री कौन सी अधिकार नहीं सूचना अनुसार स्वामी संपत्ति उपरे प्रथम स्त्री ही अधिकार रहिबो एने आईनगत आश्रय नहीं पारे बोली मुंबई हाईकोर्ट एक गुरुत्वपूर्ण राय देखती जदि कौन व्यक्ति एकाधिक स्त्री अच्छा एपरी स्थले प्रथम स्त्री केवल संपत्ति उपरे दाबी करि परिबे किंतु स्त्री मानकर संतान मानकु पितांकर संपत्ति रु भाग मिलबो किंतु वर्तमान सुधा द्वितीय स्त्री को स्वामीकर कौनसी संपत्ति रो भाग मिलबो नाही बोली हाईकोर्ट राय सुनाई चंती। आजर परवर्ती खबर ओडिशा रे बढ़ुची कोरोना संक्रमण आज पुणी ओडिशा रु 3,371 जन चिन्हट होइचंती सेथिमध्यरु 2,053 जन क्वारंटाइन सेंटर रु बाहर थिबा बेले 1,318 जन स्थानीय बासिंदा बोली स्वास्थ्य विभाग ट्वीट करी सूचना देइछंती। आपण को जिलारु केते जन चिन्हट होइछंती जानि नियंतु अनुगुल रु 63 बालेश्वर रु 98 बरगड़ रु 98 भद्रक रु 114 बलांगीर रु 76 अपर पक्ष रे बौद्ध रु 4 कटक रु 357 देवगढ़ रु 8 ढेंकानाल रु 67 गजपति रु 41 गंजाम रु 196 जगतसिंहपुर रु 95 जाजपुर रु 173 झारसुगुड़ा रु 93 कलाहांडी रु 28 कंधमाल रु 41 केन्द्रापड़ा रु 76 केउंझर रु 74 खोर्धा रु 547 कोरापुट रु 91 मालकानगिरी रु 134 जन कोरोना आक्रांत व्यक्ति चिन्हट होती अपरपक्ष मयूरभंज रु 92 नवरंगपुर रु 65 नयागढ़ रु 171 नुआपड़ा रु 15 पुरी रु 144 रायगढ़ रु 146 संबलपुर रु 107 सोनपुर रु 3 सुंदरगढ़ रु 154 जन नुआ कोरोना आक्रांत व्यक्ति चिन्हट होती। आज परवर्ती खबर उत्तर ओडिशा रे बन्या रास्ता उपरे आंठुए पानी रो सुओ सूचना अनुसार लघुचापर लगण वर्षा जोगु उत्तर ओडिशा रो प्रमुख नदी गुड़िकर जलस्तर बढ़िवारे लगी फलरे तीनोटी जिला बालेश्वर मयूरभंज भद्रक बन्या परिस्थिति सृष्टि होइछि। बारीपदारे बन्या परिस्थिति सृष्टि होइछि सहर मध्यरे वर्तमान सुधा जलस्तर बढ़िवारे लगी कारण ओडिशा रे लघुचाप प्रभाव रे आसंता 48 घंटा पर्यंत प्रबल रु अति प्रबल वर्षा हबो। आजर परवर्ती खबर एयरटेल ग्राहकों को लागिपारे झटका खूब शीघ्र महंगा हबो एयरटेल रो डाटा पैक 1 GB इंटरनेट पाई दबाकु पड़िबो
100 ଟଙ୍କା। ସୂଚନା ଅନୁସାରେ ଦୁନିଆର ସବୁଠାରୁ ଶସ୍ତା ଡାଟା ଭାରତରେ ମିଳିଥାଏ, କିନ୍ତୁ କିଛି ବର୍ଷ ହେବ ଅନେକ ଟେଲିକମ୍ କମ୍ପାନୀ ନିଜର ଡାଟା ପ୍ୟାକ୍ର ମୂଲ୍ୟ ବଢ଼ାଇବାକୁ ଚାହୁଁଛନ୍ତି। ତଥାପି ଅନ୍ୟ ଦେଶ ତୁଳନାରେ ଏଠାରେ ଡାଟା ମୂଲ୍ୟର ବହୁତ କମ୍ ରହିଛି, କିନ୍ତୁ ଆଗାମୀ ସମୟରେ ଡାଟା ପ୍ୟାକ୍ର ମୂଲ୍ୟ ପୁଣି ଥରେ ବଢ଼ିପାରେ ବୋଲି ଅପଡେଟ୍ ଆସିଯାଇଛି। ଭାରତୀୟ ଏୟାରଟେଲ୍ର ଚେୟାରମ୍ୟାନ୍ ସୁନୀଲ ମିତ୍ତଲ ଡାଟାକୁ ନେଇ ବଡ଼ ବୟାନ ଦେଇଛନ୍ତି। ମୋବାଇଲ ଇଣ୍ଟରନେଟ୍ ମୂଲ୍ୟ ବଢ଼ିପାରେ ବୋଲି ସଙ୍କେତ ଦେଇଛନ୍ତି, ଯାହାଫଳରେ ଆଗାମୀ ଦିନରେ ଏୟାରଟେଲ୍ର 1 GB ଡାଟାକୁ 100 ଟଙ୍କା ଦେବାକୁ ପଡ଼ିବ। ଯଦି ବର୍ତ୍ତମାନ ପରିସ୍ଥିତିରେ ଭାରତରେ 1 GB ଡାଟାକୁ କେତେ ଟଙ୍କା ଦିଆଯାଉଛି ଜାଣିନିଅନ୍ତୁ। ଭାରତରେ ବର୍ତ୍ତମାନ 1 GB ବା 1 GB ଡାଟା ପାଇଁ 6.75 ଟଙ୍କା ଦେବାକୁ ପଡ଼ୁଛି। ସେହିପରି ଇସ୍ରାଏଲରେ 8.24 ପଇସା। ସେହିପରି ଦେଖିବାକୁ ଗଲେ ଅନ୍ୟ ଦେଶ ତୁଳନାରେ ଭାରତରେ ଡାଟା ପ୍ୟାକ୍ ବହୁତ ଶସ୍ତା ଅଛି। ଆଗକୁ ଏୟାରଟେଲ୍ 1 GB ପାଇଁ 100 ଟଙ୍କା ନେଇପାରେ ଡାଟା ପ୍ୟାକ୍। ଆଜିର ପରବର୍ତ୍ତୀ ଖବର, ଚୀନକୁ ଆଉ ଏକ ଝଟକା ଦେବା ପ୍ରସ୍ତୁତିରେ ମୋଦି ସରକାର। ଡ୍ରାଗନର ହେବ 2000 କୋଟି ଟଙ୍କାର କ୍ଷତି। ସୂଚନା ଅନୁସାରେ ବାସ୍ତବିକ ନିୟନ୍ତ୍ରଣ ରେଖା LAC ଲାଗି ରହିଥିବା ଉତ୍ତେଜନା କଡ଼ା ଜବାବ ଦେବା ପାଇଁ ମୋଦି ସରକାର ଚୀନକୁ ଅର୍ଥନୀତିକୁ ଆଉ ଏକ ଝଟକା ଦେବାକୁ ପ୍ରସ୍ତୁତି କରିଛନ୍ତି। ଚାଇନା ଆପ୍ସ ପରେ ଏବେ ଚାଇନା ଖେଳନା ବନ୍ଦ କରିବାକୁ ମୋଦି ସରକାର ପଦକ୍ଷେପ ନେଉଛନ୍ତି। ଏମିତି ଦ୍ୱାରା ମୋଦି ସରକାର ଚୀନକୁ 2000 କୋଟି ଟଙ୍କାର କ୍ଷତି ପହଞ୍ଚାଇବା ପାଇଁ ରୋଡ୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଦେଶରେ ବ୍ୟବହାର ହେଉଥିବା ଖେଳନାର ପ୍ରାୟ 80% ଖେଳନା ଚୀନରୁ ଆସିଥାଏ। ସରକାରୀ ସୂତ୍ରରୁ ଅନୁଯାୟୀ ଚୀନର ଖରାପ ଖେଳନା ଭାରତକୁ ଯୋଗାଉଛି। କିଛିଦିନ ତଳେ ଚୀନ ଖେଳନାର ମାପଦଣ୍ଡ ମାପିବା ବେଳେ ଏହା ଜଣାପଡ଼ିଛି, ଫଳରେ ଚୀନରୁ ଆସୁଥିବା ସମସ୍ତ ଖେଳନାକୁ ବନ୍ଦ କରି ବର୍ତ୍ତମାନ ଭାରତରେ ମ୍ୟାନୁଫ୍ୟାକ୍ଚରିଂ ଆରମ୍ଭ ହେବ, ଫଳରେ ଚୀନକୁ 2000 କୋଟି ଟଙ୍କାର ଆର୍ଥିକ ସହାୟତା କ୍ଷତି ହେବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଶ୍ରମିକ, କିସାନ, ପ୍ରବାସୀ ଶ୍ରମିକ, ଉଦ୍ୟୋଗ ଭାଇମାନଙ୍କୁ ମିଳିବ 50,000 ରୁ 2,00,000 ଟଙ୍କା ପର୍ଯ୍ୟନ୍ତ ଋଣ। ଜାଣିନିଅନ୍ତୁ ଖବରଟି କ'ଣ ରହିଛି। ସୂଚନା ଅନୁସାରେ କୋଭିଡ଼ କଟକଣା ମଧ୍ୟରେ ଓଡ଼ିଶାର ଅର୍ଥନୀତି ପ୍ରଭାବ ପଡ଼ିଥିଲେ ମଧ୍ୟ ରାଜ୍ୟ ସରକାର ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଋଣ ପ୍ରଦାନ କରିଛନ୍ତି। କାରଣ କୃଷି ଏବଂ ଅଣକୃଷି କ୍ଷେତ୍ରରେ ନିୟୋଜିତ ହୋଇଥିବା ବ୍ୟକ୍ତିଙ୍କୁ ନେଇ ଗଠିତ ଉଦ୍ୟୋଗକୁ ଗୋଷ୍ଠୀ ଏବଂ ବର୍ତ୍ତମାନ ସୁଦ୍ଧା ଏକକାଳୀନ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ଆପଣ ଜାଣିଥିବେ 6 ମାସରୁ ଅଧିକ ଉଦ୍ୟୋଗ ଗୋଷ୍ଠୀ ଏବଂ 1 ବର୍ଷରୁ ଉର୍ଦ୍ଧ୍ୱର ଉଦ୍ୟୋଗ ଗୋଷ୍ଠୀ ଏହି ଋଣ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତାହା ସହିତ ବର୍ତ୍ତମାନ ଦ୍ୱିତୀୟ ପ୍ୟାକେଜରେ କ'ଣ ରହିଛି ଜାଣିନିଅନ୍ତୁ। କାରଣ ଅତି ଗରିବ କିମ୍ବା ଅସହାୟ ପରିବାର ଯଥା ଦିବ୍ୟାଙ୍ଗ, ଅଦିମ ଜନଜାତି, ବିଧବା, ତୃତୀୟ ଲିଙ୍ଗ, ନିରାଶାୟ, ମହିଳା ମୁଖ୍ୟ ଭାବେ ଥିବା ପରିବାର ଦ୍ୱାରା ପରିଚାଳିତ ଉଦ୍ୟୋଗ ତଥା ଜୀବିକାର ଉନ୍ନତି ନିମନ୍ତେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଜ୍ୟ ସରକାର ଋଣ ଦେବେ, ଯାହାଫଳରେ ଏମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଅନ୍ୟ ଫଳରେ ବାହାର ରାଜ୍ୟରୁ ଆସିଥିବା କୁଶଳୀ ବା ଅର୍ଦ୍ଧକୁଶଳୀ ପ୍ରବାସୀ ଫେରନ୍ତାଙ୍କ ଲାଗି ଉଭୟ ପୁରୁଣା ଉଦ୍ୟୋଗ ବିକାଶର ତଥା ନୂତନ ଉଦ୍ୟୋଗ ଆରମ୍ଭ କରାଯାଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ମୋଟାମୋଟି ଭାବେ କହିବାକୁ ଗଲେ ମହାମାରୀ କରୋନା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ୟାକେଜ୍ ସମସ୍ତଙ୍କୁ 50,000 ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି 13 ଜଣଙ୍କ ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 442ରେ। ସୂଚନା ଅନୁସାରେ ଆଜି ପୁଣି କରୋନା ନେଇଛି 13ଟି ମୁଣ୍ଡ। କରୋନାରୁ ମୃତ୍ୟୁ ସଂଖ୍ୟା ଓଡ଼ିଶାରେ 441ରେ ପହଞ୍ଚିଛି। କଟକ ଜିଲ୍ଲାରୁ 2, ଗଞ୍ଜାମରୁ 2 ଜଣ, କେନ୍ଦୁଝରରୁ ଜଣେ, ଖୋର୍ଦ୍ଧାରୁ ଜଣେ, ପୁରୀରୁ ଜଣେ, ସମ୍ବଲପୁରରୁ 3 ଜଣ, ସୁନ୍ଦରଗଡ଼ରୁ 3 ଜଣ ସହିତ 13 ଜଣ ଆଜି କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ପଞ୍ଜୀକୃତ ହୋଇଥିବା କରୋନା ଟିକାକୁ ରୁଷ ସର୍ବପ୍ରଥମେ ଦେବ ଏହି ଦେଶକୁ। ସୂଚନା ଅନୁସାରେ କରୋନା ଭାଇରସ ଟିକା ପଞ୍ଜୀକରଣ କରିବାରେ ରୁଷ ହେଉଛି ବିଶ୍ୱର ପ୍ରଥମ ଦେଶ। ରୁଷ ବର୍ତ୍ତମାନ ସର୍ବପ୍ରଥମେ ବେଲାରୁଷକୁ ନିଜର ଟିକା ବର୍ତ୍ତମାନ ସୁଦ୍ଧା ଯୋଗାଇବ, ଯାହାଫଳରେ ରୁଷିଆ ସର୍ବପ୍ରଥମ ପାଇଁ ବେଲାରୁଷକୁ କରୋନା ଟିକା ଦିଆଯିବ। ଫଳରେ ଭାରତକୁ ଯଦି ଆମେ ଦେଖିବା, ରୁଷ ଟିକା
ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ମାସରେ ମିଳିପାରିବ। ଆଜିର ପରବର୍ତ୍ତୀ ଖବର ଶୁଣିଲାନି ପ୍ରଶାସନ କାଦୁଆ ରାସ୍ତାରେ ଧାନ ରୋଇଲେ ଗ୍ରାମବାସୀ। ସୂଚନା ଅନୁସାରେ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକର ପାଇକ ଫୁଲଦେବତା ଗ୍ରାମ ପଞ୍ଚାୟତରେ ଛାକିଲି ଗ୍ରାମବାସୀ ଗାଁକୁ ପକ୍କା ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଗୁହାରି କଲେ ମଧ୍ୟ କୌଣସି ପ୍ରଶାସନ ଶୁଣିନଥିଲା। ଶେଷରେ ରାସ୍ତା ଉପରେ କାଦୁଅରେ ଧାନ ରୋଇ ପ୍ରତିବାଦ ଜଣାଇଛନ୍ତି। ଏଭଳି ଦୃଶ୍ୟ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି। କାରଣ ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଲୋକ ଯାଉଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟ ଠାରୁ 5 କିଲୋମିଟର ଦୂରରେ ରହିଛି ଛକଲି ଗାଁ। ଏହି ଗ୍ରାମର ସମ୍ପ୍ରଦାୟର ବହୁତ ଲୋକ ରହୁଛନ୍ତି। ବିଭିନ୍ନ ସମ୍ପ୍ରଦାୟର 80 ପରିବାର ବସବାସ କରୁଛନ୍ତି। କିନ୍ତୁ ଗାଁକୁ ରାସ୍ତା ବହୁତ ବଡ଼ ଖରାପ ଅଛି। ସେଥିପାଇଁ ପ୍ରଶାସନକୁ ବାରମ୍ବାର ଗୁହାରି କଲେ ମଧ୍ୟ ରାସ୍ତା ନିର୍ମାଣ କାମ ହୋଇପାରୁନି। ଫଳରେ ଲୋକମାନେ ବାଧ୍ୟ ହୋଇକରି ରାସ୍ତାରେ ଧାନ ରହୁଛନ୍ତି। ଯଦି ଆଗକୁ ଏହି ରାସ୍ତା ନିର୍ମାଣ ନ ହୁଏ ତାହେଲେ ଆହୁରି ପ୍ରତିବାଦ କରାଯିବ ବୋଲି ଗ୍ରାମବାସୀ ସିଧାସଳଖ ଅପଡେଟ୍ ଦେଇଛନ୍ତି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ।